ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ ଚବିଶ ଘଣ୍ଟା ଭିତରେ ଦକ୍ଷିଣ କୋଙ୍କଣ ଗୋଆ ଦକ୍ଷିଣ ମଧ୍ୟ ମହାରାଷ୍ଟ୍ର ତେଲେଙ୍ଗାନା ଓ ଆଣ୍ଡାମାନ ନିକୋବରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଭୀଷଣ ତାତି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଏହାରି ଭିତରେ ଦିଲ୍ଲୀ ଏନ୍ସିଆର୍ ଓ ପଶ୍ଚିମ ୟୁପିରେ ସକାଳୁ ସକାଳୁ କଳା ବାଦଲ ଛାଇଯାଇଛି ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ମୌସୁମୀ ବର୍ଷା ହେବା ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏହା ପୂର୍ବରୁ ଭାରତର ଅନେକ ରାଜ୍ୟରେ ମୌସୁମୀ ବର୍ଷା ପାଣିପାଗକୁ ବଦଳାଇ ଦେଇଛି ଯାହାଫଳରେ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଅନେକ ଅଞ୍ଚଳରେ କଳା ବାଦଲ ଦେଖିବାକୁ ମିଳିଛି ଏହାରି ଭିତରେ ଆଇଏମ୍ଡି ଅନେକ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ତେବେ ପୂର୍ବ ଭାରତରେ ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ ଓ ବିଦର୍ଭ ଏବଂ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ଦକ୍ଷିଣ ଓଡ଼ିଶା ଆନ୍ଧ୍ରପ୍ରଦେଶ ତାମିଲନାଡୁ ଦକ୍ଷିଣ ଗୁଜୁରାଟ ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ପୂର୍ବ ରାଜସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିପାରେ ଅନ୍ୟପଟେ ଜୁନ୍ ତେର ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଉତ୍ତରପ୍ରଦେଶ ଜମ୍ମୁ ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ ପଞ୍ଜାବ ହରିୟାଣା ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପ୍ରବଳ ତାତି ପାଇଁ ଆଲର୍ଟ ଜାରି କରାଯାଇଛି ଆଇଏମ୍ଡି ଜୁନ୍ ଷୋହଳ ପର୍ଯ୍ୟନ୍ତ ଦେଶର ରାଜଧାନୀ ଦିଲ୍ଲୀରେ ହିଟ୍ଓ୍ୱେଭ୍ ଆଲର୍ଟକୁ ଜାରି କରିଛି ଏହି ସପ୍ତାହରେ ଦିଲ୍ଲୀରେ ତାପମାତ୍ରା ଚଉରାଳିଶରୁ ପଇଁଚାଳିଶ ଡିଗ୍ରୀ ମଧ୍ୟରେ ରହିପାରେ ମଧ୍ୟପ୍ରଦେଶ ଝାଡ଼ଖଣ୍ଡ ବିହାର ପଞ୍ଜାବ ହରିୟାଣା ଏବଂ ଓଡ଼ିଶାରେ କେତେକ ଅଞ୍ଚଳରେ ତାତି ଅନୁଭୂତ ହୋଇପାରେ